ନହେଲେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଅଭୟ ତରଫରୁ ଆଜି ଆମ ରୋଷେଇ ଅଛି ବାର୍ଥଡେ ପାଇଁ ଭାଇଙ୍କ ବାର୍ଥଡେ ଅଛି ସେଥିପାଇଁ ଆମର ଗୋଟେ ଭଲ ରୋଷେଇଟା ଆରେଞ୍ଜମେଣ୍ଟ କରିଛନ୍ତି ଜଙ୍ଗଲ ଭିତରେ ପୁରାପୁରି ଯେମିତି କେହି ଦେଖିବେନି କି ଆମ ପାଖକୁ ଆସିବେନି। ହଁ ଆସିବି ବୋଲି କହିଲା ସେ। ପକୋଡ଼ା ତ ମୁଁ ଅଧଘଣ୍ଟା ପରେ କରିବି ଏଇନି ଯେତେବେଳେ ଚୁଲି କ'ଣ ଗରମ ହେଇଥିବ। ହଁ ଦେଖି କିଛି କରିବନି ସେ ଖାଲି ସମସ୍ତଙ୍କୁ ଗୋଟେ କାମ କରେଇଦବନି କାମ କିଛି କରେନି କାମ ସମସ୍ତ କାମକୁ ବିଗାଡେ। ଘଣ୍ଟା 1.5-4 କେଜି ଚୁଲି ଜାଳିକିରି ଚୁଲି ଜାଳୁଛି। अरे तू एइटा काहे देखौछ ए बाबू अरे सेइटा देखौनो ଅଛି ଏଇ ମୁଣ୍ଡ ଉପରେ ଏତିକି ବଡ଼ ବାଦଲ ଅଛି ଏଟା ଟିକେ ଏମିତି ପେଲି ଦେଲେ ଇଆଡି पेलदा ଆରେ କାଢି ଦଉଚି ହେଇଗଲାଣି ବା ଚିକେନ ଛେଳି ଖାଇ ଦଉଚି ତମେ ଆଉ ଖାଇ ପାରିବନି। ସେ ନାଲିଆ ଗୁଡ଼ା ଆଗ କାଢି ଦେଇଥାନ୍ତା। ନହେଲେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ମାଲଟା ଉଠିଯିବ। କୋଉଟା ଏଇ ଜାଗାଟା कोहली लुक रखिछ से देखुछ त ବର୍ଷାର ବିରଳ ଦୃଶ୍ୟ। आपण माने तो खाई नथिबे आपण मन तो खाई नथिबे ओडिया को की भाषा कमेंट्री की भाषा दउ ना कौन आगुआ मनु से ना कथा दला मनु बंदा